ଆମ ଉପରେ ଲୋଡ୍ ଦେ ତାକୁ ହୁଣ୍ଡାଟାକୁ ଧରି ଆମ ଚାଲ ତୁ ଏଠି ପେଟେ ଖାଇଦେଲୁ କାଇଁ ତୁ ନ ଖାଇ ଗାଧେଇ ପଳେଇଲୁ ଆମେ ଖାଇଲା ଭିତରେ ସେଠି ତୁ ଗାଧେଇ ପଳେଇ ଆଇଛୁ ଆଗେ ନା ଗର୍ଭ ଶାନ୍ତି କରିଦେଲା ଭୋଗ ପୁରା ଧଇଲା ଆଜି ନାଲି ଗଲା ଆଉ ଲାଗିଲା ଭଲ ଚଢି ଆଇଲେ ଭଲ ହବ ଆଉ ବା ଆଗରେ ପାଣି ପକେଇବି ମାରିବା ପଛରେ ପକାବ କୋ କହିକି ପଛରେ ପକାବ ଖଣ୍ଡା ଜୁତା କରିଦେ ମୋ ଗୋଡ଼ ଠାକୁର ତଳେ ଲାଗିନି ଠାକ ପଟ ମୁଁ ମୋ ପଟ ଲଗେଇଦେବି ପଟାଇବି ମୁଁ ଜାଣିପାରିଲି ସେ ସେଇଥିପାଇଁ ଦେଲା ମୁଁ ପଟାଇକି ଠାକୁର ଲଗେଇଦେବି ମୋ ପଟ ମୁଁ ଏପଟେ ବୁଲିକି ଯାଇକି ଧରିଛି ମୋତେ ମାଇଲା ମୁଁ ତ ଗଲି ମୁଁ ପଡ଼ିଲାଟା ଡାଣ ହାତରେ ତାକୁ ବଜାରଛି ସିଏ ବି ପଇଲା ସିଏ ଗାଣ୍ଡି ବଜାର ପଡ଼ିଲା ମୁଁ ବି ଗାଣ୍ଡି ବଜାର ପଇଲି କଥା ମୋର ଏଇଠି ମାଡ଼ଟା ଖଣ୍ଡିଆ ମୁଁ ପଢି ମାନେ ଆଗ ଛାଡ଼ି ତାକୁ ବି ପକାଇଲି ପଇସା ବି ପଇସା